କାଲି ଆମକୁ ଜାଗା ଦେଲେ ଆମେ ଏଠି ରେଳ ପ୍ରକଳ୍ପ କରିବୁ। ତା ପୂର୍ବରୁ ସେ କହୁଥିଲେ 2021 ବେଳକୁ ଆମେ ରେଳ ପ୍ରକଳ୍ପ କରିଦେଇଥାନ୍ତୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ହେଲାନି। ରେଳ ପ୍ରକଳ୍ପ ପାଇଁ ଯଦି ଜମି ନବୀନ ବାବୁ ଦେଇନଥିଲେ, କେତେଥର ରେଳମନ୍ତ୍ରୀ ଚିଠି ଲେଖି କହିଛନ୍ତି ଆପଣ ଜମି ଦିଅନ୍ତୁ ଆମେ ରେଳ ପ୍ରକଳ୍ପ କରିବୁ। କ'ଣ ପଦ୍ମପୁର ଉପନିର୍ବାଚନ ସମୟରେ ରେଳ କଥା ମନେ ପଡ଼ିଲା? ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ସମୟରେ ଆମେ ଦେଖୁଛେ ଯେ ରାଜ୍ୟ ସରକାର ବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ଯିଏ, ସେଠି ଲଗାତାର 5 ଥରର ମଧ୍ୟ ବିଧାୟକ ହେଉଛନ୍ତି ବରିହାମ ସାର। ସେ ସେଠୁ ବିଧା ମରିଗଲା ପରେ ଗୋଟେ ଉପନିର୍ବାଚନ ହେଉଛି। ସେ ସମୟରେ ଆମେ ଦେଖିଲେ ଗୋଟେ ପ୍ରତିଶ୍ରୁତିର ବନ୍ୟା ହେଉଛି। ଆଗରୁ ଆମେମାନେ ଦେଖୁଥିଲେ ଯେତେବେଳେ ଉପନିର୍ବାଚନ ହେଉଥିଲା ପ୍ରତିଶ୍ରୁତିର ବର୍ଷା ହେଉଥିଲା, କିନ୍ତୁ ବର୍ଷା ଏତେ ମାତ୍ରାରେ ବଢ଼ିଗଲା ଯେ ଏବେ ପ୍ରତିଶ୍ରୁତିର ବନ୍ୟା ହେଲାଣି ଉପନିର୍ବାଚନ ସମୟରେ। ଏବଂ ଉଭୟ ସରକାର ଯେଉଁମାନେ କେନ୍ଦ୍ରରେ ଅଛନ୍ତି ସେ କହୁଛନ୍ତି ରାଜ୍ୟ ସରକାର କିଛି କରୁନି, ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ମଧ୍ୟ କିଛି କରୁନାହିଁ। ଏଥି ଭିତରେ ଯଦି ପଦ୍ମପୁର ଉପନିର୍ବାଚନ ଯେଉଁ ସମସ୍ୟା ଥିଲା, ଆଜି ବି ସେହି ସମସ୍ୟା ମଧ୍ୟ ଅଛି। ଏବଂ ମୁଖ୍ୟମନ୍ତ୍ରୀ ପ୍ରଥମେ କ'ଣ କହିଲେ, ଆମେ ଜିଲ୍ଲା ଘୋଷଣା କରିବୁ। କିନ୍ତୁ ଯେତେବେଳେ 5 ଥରର ବିଧାୟକ ସିଏ ଥିଲେ, ତା ପୂର୍ବରୁ ସେ ଜିଲ୍ଲା ଘୋଷଣା କରୁନଥିଲେ। ଏବେ କହୁଛନ୍ତି ମୁଁ 2023 ସୁଦ୍ଧା ଜିଲ୍ଲା ଘୋଷଣା କରିବି। ତା ପୂର୍ବରୁ ମୟୂରଭଞ୍ଜ ଗୋଟେ ବଡ଼ ଜିଲ୍ଲା, ଗଞ୍ଜାମ ଗୋଟେ ବଡ଼ ଜିଲ୍ଲା, ସେଠି ମଧ୍ୟ ଦୀର୍ଘ ଦିନର ଦାବି ତାଙ୍କୁ ଜିଲ୍ଲା ଘୋଷଣା ହେଉନି। ଟିଟିଲାଗଡ଼କୁ ଜିଲ୍ଲା ହେବା କଥା, ସେଠି ମଧ୍ୟ ଘୋଷଣା ହେଉନି। ତେଣୁ ଉପନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ଆସୁଛି। କୁଲତା ସମାଜ କଥା କହୁଛନ୍ତି, ମେହେର ସମାଜକୁ ପ୍ରକଳ୍ପ କରିବା କଥା କହୁଛନ୍ତି, ତାଙ୍କୁ 3 ଏକର ଜାଗା ଦେବା। ତେଣୁ ଏସବୁ ଭିତରେ ଆମେ ଦେଖୁଛେ ଯେ କେବଳ ଖାଲି ପ୍ରତିଶ୍ରୁତି ମିଳୁଛି। ପଦ୍ମପୁର ଉପନିର୍ବାଚନରେ ପଦ୍ମପୁରବାସୀ ବୋଧେ ସ୍ଥିର କରିସାରିଲେଣି ଯେ ପ୍ରତିଶ୍ରୁତି କେବଳ 2 ସରକାର ଦେଉଛନ୍ତି, ତେଣୁ ସେ ତା'ର କୌଣସି ପ୍ରଭାବ ପଡ଼ିଲା ଭଳିଆ ଲାଗୁନି। ଏବଂ କେନ୍ଦ୍ର ସରକାର ବା ଧର୍ମେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି ବା ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, କାଲି ଆମକୁ ଜାଗା ଦେଲେ ଆମେ ଏଠି ରେଳ ପ୍ରକଳ୍ପ କରିବୁ। ତା ପୂର୍ବରୁ ସେ କହୁଥିଲେ 2021 ବେଳକୁ ଆମେ ରେଳ ପ୍ରକଳ୍ପ କରିଦେଇଥାନ୍ତୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ହେଲାନି। ରେଳ ପ୍ରକଳ୍ପ ପାଇଁ ଯଦି ଜମି ନବୀନ ବାବୁ ଦେଇନଥିଲେ, କେତେଥର ରେଳମନ୍ତ୍ରୀ ଚିଠି ଲେଖି କହିଛନ୍ତି ଆପଣ ଜମି ଦିଅନ୍ତୁ ଆମେ ରେଳ ପ୍ରକଳ୍ପ କରିବୁ। କ'ଣ ପଦ୍ମପୁର ଉପନିର୍ବାଚନ ସମୟରେ ରେଳ କଥା ମନେ ପଡ଼ିଲା? ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ମଧ୍ୟ ସାମ୍ନାକୁ ଆସିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯଦି କିଏ ଅଧିକ କ୍ଷତିଗ୍ରସ୍ତ ହେଉଛି, ସେ ତ ୟୁପି ହେଉଛି, ସେଠି ତ ବିଜେପି ସରକାର ଅଛି, ସେଠି କ'ଣ ପାଇଁ ଚାଷୀ ଟିକିଏ ବୀମା ପାଇନାହିଁ? ଚାଷୀ କ'ଣ ପାଇବ ଆଜ୍ଞା? ଇନ୍ସୁରାନ୍ସ କମ୍ପାନୀ ପାଖକୁ ଦୌଡ଼ୁଛି, ସେପଟେ ବ୍ୟାଙ୍କ ପାଖକୁ ଦୌଡ଼ୁଛି, ବ୍ୟାଙ୍କ କହୁଛି ଇନ୍ସୁରାନ୍ସ କମ୍ପାନୀ ପାଖକୁ ଯାଅ, ଇନ୍ସୁରାନ୍ସ କମ୍ପାନୀ କହୁଛି ବ୍ୟାଙ୍କ ପାଖକୁ ଯାଅ। ତାରି ଭିତରେ କେବଳ ଚାଷୀଟି ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ତା'ର ଯେତେବେଳେ ଚାଷୀ କ୍ଷତିଗ୍ରସ୍ତ ହେଉଛି, ଋଣ କରିକି ଚାଷ କରିବ, ତା'ପରେ କ୍ଷତିଗ୍ରସ୍ତ ହେଲା ପରେ ସେ ବୀମା ରାଶି ପାଇବନି, ସେ ଆତ୍ମହତ୍ୟା କରୁଛି। ଏବଂ ଓଡ଼ିଶାରେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ଚାଷୀ ପାଇଲେ ନାହିଁ, ମୁଖ୍ୟମନ୍ତ୍ରୀ କେତେଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଆଗରୁ ଚିଠି ଲେଖିଛନ୍ତି? ତେଣୁ କେବଳ ଉପନିର୍ବାଚନ ସମୟରେ ଲୋକଙ୍କର କଥା ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା ଆସିବ, ପ୍ରତିଶ୍ରୁତିର କଥା ଆସିବ, ତାହା କେବେ ଗ୍ରହଣୀୟ ହେବ ନାହିଁ। ଉଭୟ ସରକାର ଉଭୟ ଜାଗାରେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ତାହା କେବେ ସଠିକ୍ ଭାବେ କାମ କରୁନାହାନ୍ତି।